ପ୍ରଭୁଙ୍କର ଗୌରବ ହେଉ। ଆପଣ କେବେ ଏହି କଥା ଶୁଣିଅଛନ୍ତି କି ପରମେଶ୍ୱର ମାନବ ସୃଷ୍ଟି କଲେ କାରଣ ସେ ଏକା ଥିଲେ? ଏହି କଥା ସଠିକ୍ ନୁହେଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେବା ପୂର୍ବରୁ ମଧ୍ୟ ପରମେଶ୍ୱର ଏକା ନଥିଲେ। ପରମେଶ୍ୱର ହେଉଛନ୍ତି ତ୍ରିଏକ ବ୍ୟକ୍ତିତ୍ୱ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ତିନି ବ୍ୟକ୍ତିତ୍ୱ କିନ୍ତୁ ଗୋଟିଏ ଈଶ୍ୱର। ସେମାନେ ଅନନ୍ତ ପ୍ରେମରେ ସମ୍ପୂର୍ଣ୍ଣ ଏକତାରେ ଚିରକାଳରୁ ବସବାସ କରି ଆସୁଅଛନ୍ତି। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 24 ପଦରେ ପୁତ୍ର ଯୀଶୁଖ୍ରୀଷ୍ଟ ପିତାଙ୍କୁ କହୁଅଛନ୍ତି, ଜଗତର ପତନ ପୂର୍ବେ ତୁମେ ମୋତେ ପ୍ରେମ କରିଥିବାରୁ। ଅର୍ଥାତ୍ ଅନନ୍ତ କାଳରୁ ସେମାନେ ପରସ୍ପର ପ୍ରେମରେ ବସବାସ କରି ଆସୁଅଛନ୍ତି। ପରମେଶ୍ୱର କେବେ ମଧ୍ୟ ଏକା ନଥିଲେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ପରମେଶ୍ୱର କାହିଁକି ମନୁଷ୍ୟକୁ ସୃଷ୍ଟି କଲେ? ଉତ୍ତର ହେଉଛି, ପରମେଶ୍ୱରଙ୍କର ପ୍ରେମର ଭଣ୍ଡାର ସମ୍ପୂର୍ଣ୍ଣ ଥିଲା, ଯାହା ସେ ଆମମାନଙ୍କ ସହିତ ଅଂଶୀଦାର କରିବାକୁ ଚାହିଁଲେ। ଆମେ ପରମେଶ୍ୱରଙ୍କର ଶୂନ୍ୟ ସ୍ଥାନ ପୂର୍ଣ୍ଣ କରିବାକୁ ସୃଷ୍ଟି କରାଯାଏ ନାହିଁ, କିନ୍ତୁ ତାଙ୍କର ସମୃଦ୍ଧିର ଆନନ୍ଦ ଉପଭୋଗ କରିବା ନିମନ୍ତେ ସୃଷ୍ଟି କରାଯାଇଅଛୁ। ଏହା ହେଉଛି ସେହି ଦିବ୍ୟ ପ୍ରେମର ଏକ ଗୁପ୍ତ ରହସ୍ୟ। ପ୍ରଭୁଙ୍କୁ ଆମର ଆବଶ୍ୟକତା ନାହିଁ, ହଁ, କିନ୍ତୁ ସେ ଆମକୁ ଚାହାନ୍ତି। ଏହି ତଥ୍ୟ ଆପଣ ଉପାସନା, ପରିତ୍ରାଣ ଓ ନିଜର ବ୍ୟକ୍ତିତ୍ୱକୁ କିପରି ଦେଖୁଅଛନ୍ତି ତାହାକୁ ସଦାକାଳ ନିମନ୍ତେ ପରିବର୍ତ୍ତନ କରିଦେବ। ଆମେ